दीदी ସାର୍ आपको कौन होइछि ଆର ମୁଣ୍ଡ ପାଡ଼ି ଯାଇଛି ଆଜ୍ଞା। କିଏ ଆର ମୁଣ୍ଡ ପଟେଇଲା ଆଜ୍ଞା ଏ ଟାଙ୍ଗରିଆ କା ତାକୁ ମୁଣ୍ଡ ପଟେଇଲା ଆଜ୍ଞା ଏ ଟାଙ୍ଗରିଆ କା ତାକୁ ମୁଣ୍ଡ ପଟେଇଲା। टांगरी तते काय पाई मुंड पटेला रे टांगरी तोके आज्ञा सकाळे परीक्षा बेल नाही की मैं क्वेश्चन पचारली टुकी मुंडी କେଉଁ ପରିବା ଭିତରେ ପାଣି ଅଂଶ ବେଶୀ ଅଛି ତାକୁ ବର୍ଣ୍ଣନା କର। Rasul RBN बजेबी डीजे नचेबी सबके सुनि दिया सबु काली निजे डीजे घुम घुम बेस नाची नाची करी दिया धूम धूम एस कोरापुटिया गीत बाजी गले हलसी पूरा देश कोरापुटिया लोका में बोली ସମସ୍ତେ କ୍ୱେଶ୍ଚିନ୍ ପେପର କାଢି କରି ନାଇକି ଟିକେ ଟିକେ ପଢି ଦିଅ କାହିଁକି ନା ମନେ ରହିବାଟା ଫଟାଫଟ ଲେଖବ। ଆଜିର କ୍ୱେଶ୍ଚିନ୍ କୋଉ ପନିପରିବା ଭିତରେ ପାଣି ଅଂଶ ବେଶୀ ଅଛି ବୁଝିପାରିଲୁ ଦିଦି? କୋଉ ଟେଣ୍ଡକି କୋଉ ପରିବା କହ ତ? ଆଳୁ ଦିଦି। ତୋର ବାପା ବାଡିରେ ରୋପିଛି କି? ନାଇଁ ଦିଦି। ତୁଇ करे ବଣ୍ଡକୁ दीदी पियाज ତୋର ବାପା ବାଡିରେ ରୋପିଛି କି? ओ दीदी ସକାଳକୁ ଦୁଇଟା ପରେ ମୁନାର ଭରିଆ ନାହିଁ ତୁଇ करे ଲୋଳି ତ କଣ କହ ତ? दीदी टमाटो ତୋର ବାପା ଟମାଟୋ ଲଗେଇଛି କି? दीदी हां ହେଲେ ତୁଇ ଏକା ପରୀକ୍ଷାରେ ପାସ୍ ହେବୁ। ଆରେ ସମସ୍ତେ ଅଣ୍ଡା ଖାଇବ ବୁଧବାର ଦିନ କହେ। ଟାଙ୍ଗରି তুই কহ তো তোর তাଳି ଜବର ସାଉଣ୍ଡ ଇ ପାଖେ ଆର ସବୁ ଲୋକ ଆଗରେ କହ ତ ଟିକେ ଶୁଣିବା। କ କୋଉ ପରିବାରେ ପାଣି ଅଂଶ ବେଶୀ ଅଛି କ। ମୁଇଁ କିଛି ଲେଖଲା ରାଖା ନାଇଁ ଦିଦି ମୁଁ ପଚାରିଲେ କଣଟା କହିବି? ତୁ ଏତକି ବେଳଠୁ କାଇଟା କରିତେଲୁ କହ ତ କୋଉ ପନିପରିବା ଭିତରେ ପାଣି ଅଂଶ ବେଶୀ ଅଛି କ ଆରବିକି କ କ ରେ ଟାଙ୍ଗରି କ ତ ନଡ଼ିଆ। ପିଲାମାନେ ନଡ଼ିଆ କେବେ ପରିବା ଭିତରେ ଯିବ କି? ବାଲକେ ନକି ନଡ଼ିଆ ତେଲ ଗଡଗଡି ଗଲା ବେଲ ଡାଙ୍ଗାଲରେ ଡାଙ୍ଗାଲ ଏବେ ନଡ଼ିଆ ତରକାରୀ ଖାଇଛୁ ରେ ଟାଙ୍ଗରେ ନଡ଼ିଆକୁ ଭେଜିଟେବୁଲ ନେବୁଛେ ଯେ ନଡ଼ିଆ ଭିତରେ ତ ପାଣି ଅଛି ଦିଦି। ନଡ଼ିଆ ଭିତରେ ପାଣି ନଥିଲେ କଣ ତୋ ମୁଣ୍ଡରେ ପାଣି ଥିବ ରେ ଟାଙ୍ଗରେ? ନଡ଼ିଆ ଗୋଟେ ଫଳ ତ ତତେ ମୁଇଁ କହୁଛି ପନିପରିବା ବିଷୟରେ ଭେଜିଟେବୁଲ ବିଷୟରେ କହିଲେ ସିନା ହବ। ତୋର ହାତ ଦେଖା ତ ଗ୍ୟାସରାଇବି ତୁ ଏକା ସ୍କୁଲର ସବୁ ତାର ଗଦ। ତମେ ତ କହିଲ ଦିଦି କୋଉ ପରିବାରେ ପାଣି ଅଛି ବୋଲି। ଯା ଟାଙ୍ଗରି ଚୁପଚାପ ବସ। ମଣ୍ଡକୁଟା ତୋର ନା ରା ତୋର ନଡ଼ିଆ ତାନେ ମୁଣ୍ଡ ପଟାଇବି ରା। काली निजे डीजे घुम घुम बेस नाची नाची करी दिया धूम धूम एस कोरापुटिया गीत बाजी गले हलसी पूरा देश कोरापुटिया लोका में बोली दिखाई दिली फेस फेस दिखाई दिली टांगरी तान माने तू नोडिया ते ताक मुंड पटाई कर कुबली पारा बनाइलु चेनी की ସାର୍ ସେ ମୁକେ କାଇଟେ କହିଲା ଜାନାସ କି ସାର୍? ଟାଙ୍ଗରି ମୁଣ୍ଡି ନଡ଼ିଆ ତେଲ ଗଡଗଡି ଗଲା ବେଲ ପାଚଲା କୁଣ୍ଡା ତରତେରେଲି ଅଟାଇ ପାଇଲା ଡେଲ ବୋଲା ସାର୍ ମୁକେ। ଆରେ ପାଣି ଆତି ପଚାରତେଲେ କୋଉ ପରିବାର ପାଣି ଅଛି? ପରିବାର ପାଣି ଥିବ କି ସାର୍? ନଡ଼ିଆ ଅଛି ସାର୍ ମୋର ପାଖରେ 4ଟା 5ଟା ବାର ନଡ଼ିଆ ରଖିଛି। ପାଣି ଆତି ସେ ନଡ଼ିଆ ବାଡେଇଲେ ବୁଦ୍ଧି ଫୁରସି ମୁକେ ଆରି କେବେ କ୍ୱେଶ୍ଚିନ୍ ନାଇଁ ପଚାରିନି ପାଣି ଆତି ନଡ଼ିଆରେ 3ଟା କଣା ଯାହାର କଥା ତାକୁ ଜଣା। फाटी चुप पट टांगरी तुमको विचार नोडिया बाड़े की सार तुम बुद्धि पूर्व ए पानी आती देख तुम पढ़ हाथ दे रे जाती टकाई दांडा हिला रे आज्ञा मैंने वीडियो देखो चले सब्सक्राइब करो ना कि लाइक मिसा करो ना कि कमेंट मिसा करो ना हमको से जो सासो पर सब्सक्राइब टी करो तब से ना नुआ नुआ वीडियो बनाने हुआ मैं हमारे इसके ऑफिशियल शंकर को धन्यवाद।